ହେଉଛି ପଞ୍ଚିର ଲଢେଇ ଗର୍ଜୁଛି ଗୋଳା ବାରୁଦ ଅହମ୍ମଦ ମାସୁଦଙ୍କ ନେତୃତ୍ୱରେ ତାଲିବାନ ସହ ଘମାଘୋଟ ଯୁଦ୍ଧ ଲଢୁଛି ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ତେବେ ସାତ ଦିନର ଭୀଷଣ ଯୁଦ୍ଧ ପରେ ପଞ୍ଚିରକୁ ଦଖଲ କରିନେଇଥିବା ତାଲିବାନ ଦାବି କରିଛି କିନ୍ତୁ ବନ୍ଦ ହୋଇନି ଗୁଳି ଗୋଳାର ଗର୍ଜନ ତାଲିବାନ ମିଛ ଚାଲ କରି ଭ୍ରମିତ କରୁଥିବା କହିଛି ମାସୁଦ ସେନା ଏପରିକି ହଜାରେ ତାଲିବାନୀଙ୍କ ମୁଣ୍ଡ ଗଡ଼ାଇଥିବା ମାସୁଦ ସେନା ଦାବି କରିଛି ମାସୁଦ କହିଛନ୍ତି ପାକିସ୍ତାନ ମିଡିଆ ମିଛ ଖବର ପ୍ରକାଶ କରୁଛି ତାଲିବାନର ପଞ୍ଚିର ବିଜୟ ତାଙ୍କ ପାଇଁ ଶେଷ ଦିନ ହେବ ବୋଲି ମାସୁଦ କହିଛନ୍ତି ମାସୁଦ ସେନା ସାଙ୍ଗରେ ଥିବା ଆଫଗାନ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ଶାଲେ କହିଛନ୍ତି ଏବେ ବି ଲଢେଇ ଚାଲିଛି ଶେଷ ପର୍ଯ୍ୟନ୍ତ ଜାରି ରହିବ ଏପଟେ ସବୁ ପ୍ରସ୍ତୁତି ସତ୍ତ୍ୱେ ଘୋଷଣା ହୋଇପାରୁନି ବରାଦର ସରକାର ଘୋଷଣା ହୋଇପାରୁନି କ୍ୟାବିନେଟ୍ ଆସନ୍ତା ସପ୍ତାହକୁ ଘୁଞ୍ଚିଲା ପୁଣି ମନ୍ତ୍ରୀ ପରିଷଦ ଗଠନ ହୋଇସାରିଥିବା କୁହାଯାଉଛି ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି ପ୍ରଫେସର ଦାସ ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ ବରାବର ଆମେ ଏ ସମ୍ପର୍କରେ ଆଲୋଚନା କରି ଆସୁଛେ ଯେଉଁଭଳି ଭାବରେ ଲଢେଇ ଜାରି ରହିଛି ଏବଂ ଗୋଳା ବାରୁଦରେ ଗର୍ଜନ ହେଉଛି ବର୍ତ୍ତମାନ ପୁରା ଆମେ କହିପାରିବା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି ଗୋଟିଏ ପଟେ ତାଲିବାନୀ ମାନେ ଦାବି କରୁଛନ୍ତି ଯେ ସେମାନେ ପଞ୍ଚିରକୁ ଅକ୍ତିଆର କରିଛନ୍ତି ଅନ୍ୟପଟେ ମାସୁଦ ସେନା କହିଛି ଯେ ଇଏ ମିଛ ଖବର ଇଏ ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି ପ୍ରଫେସର ଦାସ ସେ ସରକାର ଗଠନ କରିବା ପୂର୍ବରୁ ତାଲିବାନକୁ ଆଫଗାନିସ୍ତାନରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବାର ଗୋଟେ ଆନାଉନ୍ସମେଣ୍ଟ ଘୋଷଣା କରିବାର ଅଛି ତେଣୁ ସେମାନେ ପଞ୍ଚିର ଭ୍ୟାଲିରେ ଚାଲିଥିବା ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ସମାପ୍ତ ନ କରି ସାରିବା ପର୍ଯ୍ୟନ୍ତ ସରକାର ଘୋଷଣା କରିବା ମଧ୍ୟ ଏକ ପ୍ରକାରର ଗୋଟେ ହାସ୍ୟାସ୍ପଦ କଥା ହେବ ବୋଲି ତାଲିବାନର ଇଣ୍ଟରନାଲ ଲିଡରସିପକୁ ଫିଲ୍ ହଉଛି ତେଣୁ ସେମାନେ କହୁଛନ୍ତି ଯଦି ଆମେ ତାଲିବାନ ସରକାର ଘୋଷଣା କରୁଛୁ କିନ୍ତୁ ଆଫଗାନିସ୍ତାନର ସମ୍ପୂର୍ଣ୍ଣ ରାଜ୍ୟମାନଙ୍କ ଉପରେ 34 ରାଜ୍ୟମାନଙ୍କ ଉପରେ ଆମର କଣ୍ଟ୍ରୋଲ ନାହିଁ ତାହେଲେ ଆମେ ଏହାଦ୍ୱାରା କଣ କରୁଛୁ ଯେ ଆମେ ଯୋଉ ସରକାର ଗଠନ କରୁଛୁ ସେଥିରେ ଗୋଟେ ପୂର୍ଣ୍ଣ ବହୁମତ ସରକାର ହେବ ନାହିଁ ବା ସର୍ବସମ୍ମତି ସରକାର ହେବ ନାହିଁ ଇଏ ଗୋଟେ ଭାବନା ଅଛି ଦ୍ୱିତୀୟ କଥା ହଉଛି ତାଲିବାନ ଭିତରେ ଯୋଉ ଟଣା ଉଟରା ଚାଲିଛି ତାଲିବାନ ଗ୍ରୁପର କେଉଁ ଲୋକମାନେ ସରକାର ରହିବେ ହକାନି ନେଟୱର୍କର କେଉଁ ଲୋକମାନେ ରହିବେ ପାକିସ୍ତାନର ନିର୍ଦ୍ଦେଶ କଣ ରହିବ ଚାଇନା କିଛି ସେଭଳି ଭାବରେ ଇନଷ୍ଟ୍ରକ୍ସନ ରଖିବ କି ଆଉ ତାଙ୍କ ଭିତରେ ବିଦେଶ ମନ୍ତ୍ରୀ କିଏ ହେବେ ଆଉ ସୁରକ୍ଷା ମନ୍ତ୍ରୀ କିଏ ହେବେ ତେଣୁ ଏଇସବୁ ଫାଇନାନ୍ସ ମିନିଷ୍ଟର କିଏ ହେବେ ଯୋଉ ମେଜର ପୋଷ୍ଟ ସବୁ ଅଛି ଯଦିଓ ପ୍ରଥମ ଦୁଇଟି ପୋଷ୍ଟ ଡାଇରେକ୍ଟ ସିଲେକ୍ଟ ହେଇଯାଇଛି ଯେ ଅଖଣ୍ଡ ଯାଦବ ସ୍ପିରିଚୁଆଲ ହେଡ୍ ରହିବେ ତାପରେ ସରକାର ମୁଖ୍ୟ ବରାଦର ରହିବେ ତାପରେ ଯୋଉ 15-20 ଜଣ ରହିବେ ସେମାନଙ୍କର ଲିଷ୍ଟ ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନାହିଁ ଏବଂ ପ୍ରଫେସର ଦାସ ଇଏ ଆମେ କହିପାରିବା ବର୍ତ୍ତମାନ ଯେ ତାଲିବାନୀ ମାନେ ବର୍ତ୍ତମାନ ଇଏ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ଯେପର୍ଯ୍ୟନ୍ତ ସେମାନେ ପଞ୍ଚିରକୁ ଦଖଲ ନ କରିଛନ୍ତି ସେତେବେଳେ ପର୍ଯ୍ୟନ୍ତ ତାଙ୍କ ସାମ୍ନାରେ ବିରୋଧୀ ରହିଛନ୍ତି ଏବଂ ସେତେବେଳେ ପର୍ଯ୍ୟନ୍ତ ଯଦି ସରକାର ଏମାନେ ଗଠନ କରୁଛନ୍ତି ତେବେ କିଛି ନା କିଛି ବାଧା ଉପୁଜିପାରେ ଦ୍ୱିଧା ଉପୁଜିପାରେ ସେଥିପାଇଁ ସରକାର ଗଠନରେ ବିଳମ୍ବ ହେଉଛି ଏକଥା ଆମେ କହିପାରିବା ପ୍ରଫେସର ଦାସ ନିଶ୍ଚିତ ସେଭଳି କଥା କହିପାରିବା ପଞ୍ଚିର ହେଉଛି ମେଜର ସମସ୍ୟା ଦ୍ୱିତୀୟ ସମସ୍ୟା ହେଉଛି ଆନ୍ତରିକ ଦ୍ୱନ୍ଦ୍ୱ କଳହ ପାକିସ୍ତାନର ପାକିସ୍ତାନ ମଧ୍ୟ ଡିଲେ କରୁଛି ଡିସିସନ ଦେବା ପାଇଁ ତେଣୁ ଅଲରେଡି ISI ମୁଖ୍ୟ କାବୁଲ ପହଞ୍ଚି ସାରିଛନ୍ତି ପହଞ୍ଚି ସାରିକିରି ତାଙ୍କ ସହିତ ଗୁପ୍ତ ମନ୍ତ୍ରଣା କରିଛନ୍ତି ତେଣୁ ଏ ପରିସ୍ଥିତିରେ ତାପରେ ଯୋଉ ମାନବ ଅଧିକାର ହ୍ୟୁମାନିଟାରିଆନ କ୍ରାଇସିସ ହେଇଛି ଆଉ ମହିଳାମାନଙ୍କର କେସ୍ ଉଠିଛି ଆଉ ଯୋଉ ଜଜେସ୍ ମାନଙ୍କୁ ଏମାନେ କବାଟ ବାଡ଼େଇ ଗୋଟେ ଗୋଟେ ଖୋଜୁଛନ୍ତି ତାକୁ ନେଇକି ଇଣ୍ଟରନ୍ୟାସନାଲ ସ୍ତରରେ ଯୋଉଭଳି ଭାବରେ ଗୋଟେ ଆତଙ୍କର ପରିସ୍ଥିତି କ୍ରିଏଟ କରାହେଇଛି ତାଲିବାନ କରିଛି ତେଣୁ ତାକୁ ସବୁ ନେଇକି କେମିତି ହ୍ୟାଣ୍ଡେଲ କରାଯିବ ସେମାନେ ଠିକଣା ଭାବରେ ଜାଣିପାରୁନାହାନ୍ତି କିନ୍ତୁ ପ୍ରଥମ କାରଣ ହଉଛି ପଞ୍ଚିର ଯୋଉଥିପାଇଁ ସେମାନଙ୍କ ସରକାର ଡିଲେ ହେଇଛି ଦ୍ୱିତୀୟ କାରଣ ହଉଛି ଯୋଉ ଛକା ପଞ୍ଝା ଚାଲିଛି ସରକାର ତିଆରିରେ କିଏ କେଉଁ ପୋଷ୍ଟ ନବ ତୃତୀୟ କାରଣ ହଉଛି ଆଫଗାନିସ୍ତାନରେ ଯୋଉ ପରିସ୍ଥିତି କ୍ରିଏଟ ହେଇଛି ଗୋଟେ ଅର୍ଥନୈତିକ ଆଉ ଯୋଉ ପ୍ରକାରର କୂଟନୈତିକ ସମସ୍ୟା ସୃଷ୍ଟି ହେଇଛି ଯୋଉଭଳି ଭାବରେ ମାନବ ଅଧିକାର ଉଲ୍ଲଙ୍ଘନ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ହ୍ୟାଣ୍ଡେଲ କରିବାର କ୍ଷମତା ବର୍ତ୍ତମାନ ତାଲିବାନ ପାଖରେ ନାହିଁ ଆଜ୍ଞା ନିହାତି ଭାବରେ ଇଏ ପୁରା ପ୍ରକ୍ରିୟା ନିହାତି ଭାବରେ ସମସ୍ତଙ୍କ ଫୋକସରେ ରହୁଛି କାହିଁକି ନା ଯେଉଁଭଳି ଭାବରେ ତୀବ୍ର ଲଢେଇ ଚାଲିଛି ଇଏ କେବେ ସମାପ୍ତି ଘଟୁଛି ପରିସମାପ୍ତି ଘଟୁଛି ଏ ଯୁଦ୍ଧର ସମସ୍ତଙ୍କ ନଜର ବି ତା ଉପରେ ଗୋଟେ ପଟେ ରହୁଛି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ